ଗାଁରେ ମଦୁଆଙ୍କ ସହିତ ବୃଦ୍ଧି ପାଉଛି ବିଧବାଙ୍କ ସଂଖ୍ୟା। ମଦ ଯୋଗୁ ପୁରୁଷ ଶୂନ୍ୟ ହେବାକୁ ବସିଲାଣି ଗାଁ। ଆଜ୍ଞା ହଁ, ବୌଦ୍ଧ ଜିଲ୍ଲାର ସଦର ମହକୁମା ଅନ୍ତର୍ଗତ ମାଧପୁର ଗାଁ। ଏହି ଗାଁରେ ମଦୁଆଙ୍କ ସହିତ ବଢ଼ିବାରେ ଲାଗିଛି ବିଧବାଙ୍କ ସଂଖ୍ୟା। କେଉଁଠି ମା ତାର ଭେଣ୍ଡିଆ ପୁଅକୁ ହରାଇଛି ତ ଆଉ କେଉଁଠି ସ୍ୱାମୀକୁ ହରାଇଛି ସ୍ତ୍ରୀ, ଏଇ ଯେମିତି ଏହି ଗାଁର କମଳା ପ୍ରଧାନ। ମଦ ପିଇ ବାର ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ଏବେ ପରିବାର ଚଳାଇବା ପାଇଁ ଏକମାତ୍ର ସାହାରା ସାଜିଛି ଏହି ଚା ଦୋକାନ। ଏମିତି ଦୋକାନ ବାଡ଼ି କରି ଚଳୁଛୁ ବାବା, ଆଉ କ'ଣ ସବୁ ଲୋକ ଦୋକାନ ତ ଆଗରୁ ଯେଉଁ ଅବସ୍ଥା, ସେ ଗଲା ପରେ ତ ଯାହା ଟିକେ ଥିଲା, ଏବେ ଆହୁରି ଦୋକାନ ବାଡ଼ି କରିକି ବାକି କର୍ଜ ହେଇକି ସୁଝିକି ଚାଲିଛୁ ଆଉ। ଆମର ପ୍ରାୟ ଲୋକ ଏଠି ମାଧପୁରରେ ପ୍ରାୟ ଲୋକ, ଆମେ ତିନି ଜଣ ଏଇଠି ସ୍ତ୍ରୀ ଲୋକ ତିନିଟା, ସେ ଦୋକାନୀ ମୁଁ ଏଠି ଆଉ ଗୋଟେ ଗୌଡ଼ଘର, ସମସ୍ତେ ଆମେ ଦୋକାନ କରିକି ଚଳୁଛୁ। ତିନିଟା ବିଧବା ମାଧପୁର ଛକରେ, ଆମର ମାଧପୁର ଛକ ବିଧବା ଛକ, ଆମେ ଏ ଦୋକାନ ଟିକେ କରିକି ଚଳୁଛୁ ଆଉ। ଆଉ କିଛି ଆଉ ଆସ୍ତିବାଡ଼ି ନାହିଁ ତ, ଏଇ ବାଟି ଭାଟି ଚାଲିଥିଲା, ବିହାରୀ ବାଡ଼ି ଚାଲିଥିଲା, ଏପଟେ ଗୋଟେ ଭାଟି ଚାଲିଥିଲା, ଏମିତି ସବୁ ଆଡ଼େ ପିଇଲେ ମୋ ପୁଅ ପିଲା ମଦ ପିଇବା ପାଇଁ ଆମେ ଆଉ କ'ଣ ଦେଖିଯାଉଥିଲୁ ବା, ସେ ତ ଅନବରତ ପିଇବେ କହିଲେ କଳି କଜିଆ ମାଡ଼ ଗୁଡ଼ ଭଲ ମନ୍ଦ କରିକି ଏମିତି ସବୁ ଗଲେ। ଏ ପୁଅମାନେ ଯେତିକି ରସ ମଦ ଖାଇକିରି ଆମେ ସବୁ ବିଧବା ହେଇକି ରହିଛୁ ଢେରେ ବାଇକଡ଼ା, ଆରୁ ଏମିତି ହେଇକିରି କଲବଲ ହେଇକିରି ଚଲୁଛୁ। ସେ ମଦ ରସ କେନୁ ପାଉଛନ୍ତି, କେନୁ ଆଣୁଛନ୍ତି ଆମକୁ ଜଣା ନା। ହଁ, ମଦ ରସ ଗଞ୍ଜେଇ ଏତିକି, ଏବେ ତ ଚଳି ପାରୁନାହିଁ ଆରୁ। ଏତେବେଳେ ଯାକ ମୁଇଁ ଖାଇନି, ତା ଭାତ ମୁଠାଟେ ହେଲେ ମୋର ପୁଅ ରସ ପିଇ ଦେଇକିରି ସବୁ ହନ୍ତା ହେଉଛି। ହନ୍ତା ପାଇଲେ ହେଲେ ଆଜ୍ଞା କେତେଦିନ ଖାଇବି, ଆମେ ତ ଉଦ୍ଗାର କରିପାରୁନାହିଁ, ଆଉ କିଆଣେ ଯିବୁ, ଆମର ତ ହାତ ଗୋଡ଼ ପଡ଼ିଗଲା। ଦେଶୀ ମଦର ଅବାଧ ବିକ୍ରି ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଛି ବୋଲି ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ଅଳ୍ପ ବୟସରୁ ପୁରୁଷମାନଙ୍କର ମୃତ୍ୟୁ ଯୋଗୁଁ ମହିଳାମାନେ କାମଧନ୍ଦା କରି ପରିବାର ଚଳାଉଛନ୍ତି। ତେବେ ଏନେଇ ଆମେ ହରଭଙ୍ଗା ବ୍ଲକ ପ୍ରଶାସନକୁ ଭେଟିଥିଲୁ, କିନ୍ତୁ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବିଡିଓ। ଆଜି ଶୁଣିଲି, ମୁଁ ନିଜେ ଯିବି ମାଧପୁର ଗ୍ରାମରେ ପହଞ୍ଚିବି ଏବଂ ସେତକ ଅନୁଧ୍ୟାନ କରିବି କୋଉ କ'ଣ ଯୋଗୁଁରୁ ସେମାନଙ୍କର ଅବସ୍ଥା ହେଇଛି। ଗାଁରେ ଦିନକୁ ଦିନ ମଦ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।